ଥରେ ସ୍ନେହା ଆଉ ସୋହନ ମାର୍କେଟ ବାହାରି ଗଲେ। ଯାଉ ଯାଉ ବାଟରେ ସୋହନ ଟିକେ ଆଗେଇ ଗଲା ଆଉ ସ୍ନେହାକୁ କହିଲା, "ସ୍ନେହା, ଶୀଘ୍ର ଆ, କେତେ ସ୍ଲୋ ଚାଲୁଛୁ।" ସ୍ନେହା କହିଲା, "ହଁ ଭାଇ, ଚାଲ ତମେ, ମୁଁ ତମ ପଛେ ପଛେ ଯାଉଛି।" ସୋହନ କହିଲା, "ହଉ ଠିକ ଅଛି, ତୁ ଆସେ, ମୁଁ ଆଗରେ ଯାଉଛି।" ସ୍ନେହାକୁ ଏକା ପାଇ ଚୋର ଚାଲି ଆସିଲା ଆଉ କହିଲା, "ସ୍ନେହା, ତୋ ପର୍ସରେ ଯାହା ଅଛି ମତେ ଦେଇଦେ।" ସ୍ନେହା କହିଲା, "ମୋ ପର୍ସ ମୁଁ ତମକୁ କାହିଁକି ଦେବି?" ସୋହନ ଫୋନ କଲା ପୋଲିସକୁ ଆଉ ସ୍ନେହାର ପାଖକୁ ଚାଲି ଚାଲି ଆସିଲା। ତାପରେ ପୋଲିସ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲା। ପୋଲିସ ଚୋରକୁ ଆଟାକ କରିବାକୁ ଲାଗିଲା ଆଉ ତାକୁ ସାଙ୍ଗରେ ନେଇ ପୋଲିସ ଷ୍ଟେସନ ଗଲା। ପୋଲିସ ସେ ଚୋରକୁ ଆଣି ଲକଅପ ଭିତରେ ରଖିଦେଲା। ସ୍ନେହା ଆଉ ସୋହନ ଖୁସିରେ ଖୁସିରେ ତାଙ୍କ ଘରେ ପହଞ୍ଚିଗଲେ। ସ୍ନେହା କହିଲା, "ଭାଇ, ତମର ବୁଦ୍ଧିମତାର ପରିଚୟ ଯୋଗୁ ଆମେ ଆଜି ବଞ୍ଚିଗଲେ।"